ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ପୁଅର ମୋର ଏଠି ମିଶିକି ଖେଳୁଥିବା ସମୟରେ ପୁଅର ବାପାଙ୍କର ଫୋନ୍ ଆସିଲା କ'ଣ ନା, ଜଲ୍ଦି ଜଲ୍ଦି ମା ପୁଅ ରେଡ଼ି ହେଇଯାଅ, ବାହାରକୁ ଯିବା। ମୋ କଥା ତ ଛାଡ଼ନ୍ତୁ, ପୁଅର ମନ ବି ଡବଲ୍ ହିଁ ଖୁସି ବାହାରକୁ ଯିବା ମାନେ। ଦେଖୁନାହାନ୍ତି, ମା ପୁଅ ଫଟାକ୍ସେ ରେଡ଼ି ହେଇଯାଇଥିଲୁ। ଆଉ ଯେତେବେଳେ ବାହାରେ ପୁଅ ପାଦ ଦେଇ ଦେଇଥାଏ, ସେତେବେଳେ ତାର ମା କି ବାପା କି ସେ କାହାକୁ ବି ହେଲେ ଜମାରୁ ପଚାରେନି। ଯେହେତୁ ଆମ ଘର ପାଖାପାଖି କ୍ରୋମା ଷ୍ଟୋର୍ ଥିଲା, ସେଥିଲାଗି ଧଡ଼ାକ୍ସେ ଆସିକି ପହଞ୍ଚି ଯାଇଥିଲୁ କ୍ରୋମାରେ। ଆଉ ଏଠିକୁ ଆସିଛୁ ମାନେ କ୍ରୋମା ହଉ, ତା ସହିତ ରିଲାଏନ୍ସ ଡିଜିଟାଲ୍ ହଉ, ଯେଉଁଠିକୁ ଆସିଲୁ ମାନେ ଫାଷ୍ଟ ତ ଆଇଫୋନ୍ଟା ନିଶ୍ଚିତ ଭାବରେ ଆମର ଦେଖାହେବ। ସ୍ୱାମୀଙ୍କର ମୋର ଡିସ୍କସନ୍ ହେଉଥିବା ସମୟରେ ପୁଅ ଏଠି ଦେଖୁନାହାନ୍ତି, ସତେ ସବୁ ବୁଝିଲା ଭଳିଆ ହିଁ ଚାହିଁକି ରହିଛି। ତାପରେ ସ୍ୱାମୀ ତାଙ୍କର ବହୁମୂଲ୍ୟ ସମୟ ଟିକିଏ ସେ ଭାଇଙ୍କୁ ଦେଇ ଦେଇଥିଲେ, ମାନେ ଆଇଫୋନ୍ 17 ବିଷୟରେ ଡିସ୍କସନ୍ କରିକି, ଯେଉଁଟାକି ଆପଣମାନେ ଏବେ ନୁହେଁ, ଆଗକୁ ଆସିଲେ ଜାଣିପାରିବେ। ଛାଡ଼ନ୍ତୁ ସେସବୁ କଥା। ଏସବୁ କାମ ସରିଲା ପରେ ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲୁ ଏଠିକୁ, ଚାଲିଲୁ ସେଇଠିକୁ, ଯେଉଁଟାକି ଆମର ଫାଷ୍ଟ ଫ୍ଲୋରରେ ଥିଲା। ଆଉ ଏଠି ସ୍ୱାମୀ ପୁଅକୁ ମୋ ହାତରୁ ଛଡ଼େଇ ନେଇକି କହୁଛନ୍ତି କ'ଣ ନା, ତମେ ପୁଅକୁ ଧରିକି ଚାଲିକି ଆସିପାରିବନି, ସେଥିଲାଗି ତମେ ଏକୁଟିଆ ଆସ, ଆମେ ବାପ ପୁଅ ଆଗରୁ ଚାଲିଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁଟା ଦରକାର ଅଛି, ମାନେ ଯେଉଁଟା ଦରକାର ଥିଲା ସେ ଜାଗାରେ। ସେଇଟା ହେଲା ଏୟାର ଫ୍ରାୟର୍, ଯେଉଁଟାକି ଆମକୁ ଦଶହରା ପୂର୍ବରୁ ହିଁ କିଣିବାର ଥିଲା। ସେଥିଲାଗି ତ ଏତେ ଦିନ ରହିଲା ପରେ ଯାଇକି ଦଶହରା ପୂର୍ବ ଦିନ ହିଁ ସନ୍ଧ୍ୟାବେଳେ ବାହାରିଲୁ ଆଣିବା ପାଇଁ। ଏବେ ଏଇଟା ଆମେ ନେବୁ ବୋଲି ଡିସାଇଡ଼୍ କରିନୁ ବା ପୂର୍ବରୁ ହିଁ ଆମେ ଡିସାଇଡ଼୍ କରିଥିଲୁ, କିନ୍ତୁ ଭାବିଥିଲୁ କାଳେ ୟାଠୁ ବେଟର୍ ମିଳିଯାଇ ପାରିଥାନ୍ତା କେଉଁଟା। କିନ୍ତୁ ଆମକୁ ଜମା ବି ହେଲେ କେଉଁଟା ଲାଗିଲାନି। ଆମେ ଫିଲିପ୍ସର ପୁରୁଣା ମଡ଼େଲଟା ନେବୁ ବୋଲି ଭାବିଥିଲୁ, କିନ୍ତୁ ଯେତେବେଳେ ଦେଖିଦେଲୁ ରାପିଡ଼ ଏୟାର ଟେକ୍ନୋଲୋଜି ବାଲା ନୂଆ ମଡ଼େଲଟା ଏବେ ଚାଲୁଛି, ସେଥିଲାଗି ଭାବିଲୁ ଚାଲ ଏଇଟା ହିଁ ନେବା। ଏଇଟା ନେବା କ'ଣ, ଏବେ ଯାଏଁ କିଣା ସରିନି, ସ୍ୱାମୀ ଏଠି ମୋତେ କହିବାରେ ଲାଗିଗଲେଣି କି ହୋଟେଲରୁ ଜମା ବି ହେଲେ ବାହାରୁ ଖାଇବା ଆସିବନି, ବାହାରକୁ ଯାଇକି ଖାଇବା ହେବନି, ଆଉ କ'ଣ କ'ଣ ତୁମେ ସବୁ ଆଇଟମ୍ ବନେଇବ ଏଥିରେ, ସବୁ ଜିନିଷ ଏବେଠୁ ହିଁ ସେ ମୋତେ କହିସାରିଲେଣି। ଛାଡ଼ନ୍ତୁ, କ'ଣ କରିବା, ତାଙ୍କର ଗୋଟେ ଖୁସି। ଆଉ ନା ନା ନା, ଖାଲି ତାଙ୍କର ଖୁସି ନୁହେଁ, ମୋର ବି ବହୁତ ହିଁ ଖୁସି ଅଛି। ମାନେ ଇଚ୍ଛା ଥିଲା କି ଏଇଟା ନେବା ବୋଲି, ତ ନେଇଯିବା ଆମେ। ସ୍ୱାମୀ ଏଠି ମୋତେ କହିଲେ କ'ଣ ନା, ଖାଲି ଦେଖିଲେ କ'ଣ ହେବ ଯେ, ନିଜେ ଟ୍ରାଏ କର କେମିତି ହେଉଛି କ'ଣ ହେଉଛି, ନହେଲେ କିଛି ହେଲେ ମନେ ପଡ଼ିବନି ଯେ ତୁମର। ସେଥିଲାଗି ଏଠି ମୁଁ ସତେ ସବୁ ଜିନିଷ ଜାଣିଲା ଭଳି ହିଁ ଏଠି ଚେକ୍ କରିବାରେ ଲାଗିଯାଇଛି। ପୁଅ ଏଠି ଭାବୁଥିବ, ମାମା କ'ଣ ଚଲେଇଛି ତାର କାମ। ଆପଣମାନେ ଭାବୁଥିବେ ଖାଲି ଏଇଟା ହିଁ ଆମେ ଆଣିଲୁ କି? ନା ନା ନା, ୟା ସହିତ ଆଉ ଗୋଟେ ବି ଜିନିଷ ଆଣିଛୁ, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।